ନିଶ୍ଚିତ ଭାବରେ କିଛି ସମୟ ଡାକ୍ତରଖାନା ଯାଇଥିବେ କିମ୍ବା ଆପଣ ଚଳଚ୍ଚିତ୍ରରେ ଅପରେସନ ଥିଏଟର ଦୃଶ୍ୟ ଦେଖିଥିବେ। ଆପଣ କେବେ ଡାକ୍ତର ଏବଂ ନର୍ସମାନଙ୍କ ପୋଷାକ ଭଲ ଭାବେ ଲକ୍ଷ୍ୟ କରିଛନ୍ତି କି? ଯେତେବେଳେ ସେମାନେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆପଣଙ୍କ ନିକଟକୁ ଆସନ୍ତି କିମ୍ବା ଆପଣ ସେମାନଙ୍କ ନିକଟକୁ ଯାଆନ୍ତି, ସେମାନେ ସେହି ସମୟରେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। କିନ୍ତୁ ଯେତେବେଳେ ସେମାନେ ଅପରେସନ ଥିଏଟରରେ ଅପରେସନ କରନ୍ତି, ସେତେବେଳେ ସେମାନଙ୍କର ପୋଷାକ ବଦଳିଯାଏ। ଏହାର କାରଣ କ'ଣ? ଏହାର ବିଜ୍ଞାନ ସହିତ କିଛି ସମ୍ପର୍କ ଅଛି ନା ଏହା କେବଳ ଏକ ପରମ୍ପରା? ଆସନ୍ତୁ ଜାଣିବା, ଡାକ୍ତରମାନେ କାହିଁକି ଅପରେସନ ସମୟରେ କେବଳ ସବୁଜ କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି। ଆରମ୍ଭରୁ ଡାକ୍ତରମାନେ ନୀଳ କିମ୍ବା ସବୁଜ ପୋଷାକ ପିନ୍ଧୁ ନଥିଲେ। ଏହି ପରମ୍ପରା ପରେ ଆରମ୍ଭ ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ପୂର୍ବରୁ ଡାକ୍ତର ଏବଂ ଡାକ୍ତରଖାନାରେ ସମସ୍ତ କର୍ମଚାରୀ ଧଳା ପୋଷାକ ପିନ୍ଧୁଥିଲେ। କିନ୍ତୁ 1914 ମସିହାରେ ଏହାକୁ ସବୁଜ ରଙ୍ଗରେ ବଦଳାଇ ଦିଆଯାଇଥିଲା। ସେବେଠାରୁ ଏହି ଡ୍ରେସ୍ କୋଡ୍ ଟ୍ରେଣ୍ଡରେ ଆସିଛି। ଅନେକ ଥର ଡାକ୍ତରମାନଙ୍କୁ ଅପରେସନ ଥିଏଟରରେ ଦୀର୍ଘ ସମୟ ଧରି ଅପରେସନ କରିବାକୁ ପଡେ। ଏପରି ପରିସ୍ଥିତିରେ ଜଣେ ଦୀର୍ଘ ସମୟ ଧରି ରକ୍ତର ଲାଲ ରଙ୍ଗର ସମ୍ମୁଖୀନ ହୁଏ। ଯଦି ଲାଲ ରଙ୍ଗ ଦୀର୍ଘ ସମୟ ଆଖି ସାମ୍ନାରେ ରହିଥାଏ, ତେବେ ସେମାନଙ୍କୁ ଆଖିରେ ବହୁତ ଜୋର ପଡେ, ଯେଉଁଥିପାଇଁ ଅନେକ ଥର ଡାକ୍ତରମାନେ ଅପରେସନ ଉପରେ ଧ୍ୟାନ ଦେବାକୁ ସକ୍ଷମ ହୁଅନ୍ତି ନାହିଁ। ସେମାନଙ୍କୁ ଆଖିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଲ ରଙ୍ଗ ଦେଖିବାକୁ ପଡ଼ିବ ନାହିଁ, ତେଣୁ ଅପରେସନ କରିବା ସମୟ ଡାକ୍ତରମାନେ ସବୁଜ ପୋଷାକ ପିନ୍ଧନ୍ତି।